ଗୁରୁ ଦିବସକୁ କଳା ଦିବସ ରୂପେ ପାଳିବ ଓଡ଼ିଶା ସ୍କୁଲ ଏବଂ କଲେଜର ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। 20 ଦିନ ହେଲା ସ୍କୁଲ ଏବଂ କଲେଜ ଶିକ୍ଷକ କର୍ମଚାରୀ ମଞ୍ଚ ଭୁବନେଶ୍ୱର ରାଜରାସ୍ତାରେ ବସିଥିଲେ ସୁଦ୍ଧା ସେମାନଙ୍କ ଦାବି ପୂରଣ ହୋଇନି। ତେଣୁ ଆସନ୍ତାକାଲି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ମିଳିତ ମଞ୍ଚ ନିଷ୍ପତ୍ତି ନେଇଛି। ହଜାର ହଜାର ସ୍କୁଲ ଏବଂ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା କଳା ପୋଷାକ ପରିଧାନ କରିବେ। ଏହାପରେ 6 ତାରିଖ ପୂର୍ବାହ୍ନରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 147 ଜଣ ବିଧାୟକଙ୍କ ବାସଭବନ ଘେରାଉ କରିବେ। 6 ତାରିଖରୁ 7 ତାରିଖରେ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବାକୁ ମଞ୍ଚ ପକ୍ଷରୁ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ 10 ତାରିଖରେ ବ୍ଲକ ଅଫିସ ଘେରାଉ କରାଯିବ। ଏହାପରେ ସମସ୍ତ ପଞ୍ଚାୟତ ସ୍ତରରେ ବୁଲିବେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା। 60,000 ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କୁ ସମସ୍ତ ସୁବିଧା ସହିତ ପୂର୍ଣ୍ଣ ଅନୁଦାନ ଦାବି ନେଇ 20 ଦିନ ହେଲା ଧାରଣାରେ ବସି ରହିଛନ୍ତି। ଆଜିକି ଆମର 20 ଦିନ ହେଇଗଲା ଆମେ ରାଜରାସ୍ତାରେ ବସି ରହିଛୁ। କୌଣସି ପ୍ରକାରରେ ବି ସରକାରଙ୍କର 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀଙ୍କର ଭବିଷ୍ୟତ ପ୍ରତି ଏବଂ 30 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପ୍ରତି ସରକାରଙ୍କର ବୋଧେ କୌଣସି ପ୍ରକାର ଚିନ୍ତା ନାହିଁ। ଏ ରାଜ୍ୟର ଶିକ୍ଷା ବ୍ୟବସ୍ଥା ପ୍ରତି ବୋଧେ ସରକାରଙ୍କର ଚିନ୍ତା ନାହିଁ। ତେଣୁ ଯାହାଫଳରେ ସେ ଆମକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି। ଥରଟିଏ ମାତ୍ର ବି ଆମକୁ ଆଲୋଚନା କରିବାକୁ ଡାକି ନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ଆସନ୍ତାକାଲି ଗୁରୁ ଦିବସକୁ ସେପ୍ଟେମ୍ବର 5କୁ ଆମେମାନେ ଶିକ୍ଷକ ସମାଜ କଳା ଦିବସ ଭାବରେ ପାଳନ କରିବୁ। ଆମେ ଦୀର୍ଘ 25 26 ବର୍ଷ କାଳ ବିନା ପଇସାରେ କାମ କଲୁଣି। ପିଲାମାନଙ୍କ ଭବିଷ୍ୟତକୁ ଅନେଇକି ଆମେ ନିଜ ପରିବାରର ଭବିଷ୍ୟତକୁ ଅନେଇନୁ କି ନିଜ ପିଲାମାନଙ୍କ ଭବିଷ୍ୟତକୁ ବି ଅନେଇନୁ। ପିଲାମାନଙ୍କ ଭବିଷ୍ୟତକୁ ଅନେଇକି ଆମେ କାମ କଲୁ। ବର୍ତ୍ତମାନ ଆମେ ଆସିକି ଯେତେବେଳେ ପେନ୍ସନ୍ ନେବା ଅବସ୍ଥା ହେଲାଣି ଆମର, ସେତେବେଳେ ସରକାର ଆମକୁ ମ୍ୟାଟର୍ନିଟି ଲିଭ୍ ଦେଉଛନ୍ତି କି 25 26 ବର୍ଷ ଚାକିରି କରିସାରିଲା ପରେ ଯେତେବେଳେ ଆମେ ଚାକିରି ଛାଡ଼ିକି ଯିବୁ, ସେତେବେଳେ ଆମେ କ'ଣ କରିବୁ? ବର୍ତ୍ତମାନ ଯାହା ଆମକୁ ଯାହା ତା ମିଳୁଛି, ସେତେବେଳେ ତ କିଛି ମିଳିବନି। ଯୋଗ୍ୟତା ଦିନରୁ ଚାକିରି ସର୍ତ୍ତାବଳୀ ସହିତ ସମସ୍ତଙ୍କୁ ଅନୁଦାନ ଦିଆଯାଉ ଏବଂ ବାଦ ପଡ଼ିଥିବା ସ୍କୁଲ କଲେଜକୁ ପରିସରଭୁକ୍ତ କରାଯାଉ। ମୁଖ୍ୟତଃ ଏଇ ଦୁଇଟି ଦାବି ଧରି ଆମେ ବସିଛୁ ଏବଂ ତା ଦ୍ୱାରା ଆଲୋଚନା ହୋଇପାରୁନି। ତେଣୁ କାଲି ଆମେ ବାଧ୍ୟ ହୋଇ କୋର୍ କମିଟି ନିଷ୍ପତ୍ତି କଲା, ଆସନ୍ତାକାଲି କଳା ଦିବସ ତାକୁ ପାଳନ କରିବୁ। ସମସ୍ତେ କଳା ବେଚ୍ ପିନ୍ଧି ଆକୁ ପ୍ରତିବାଦ କରିବୁ ଏବଂ ଅହରାତ୍ର ଧାରଣାରେ 50,000 ଲୋକ ଏଠି ବସିବେ। ଯଦି ରାଜ୍ୟ ସରକାର ସେଥିରେ କିଛି ନ ଅଛି, 10ରୁ ସବୁ ବ୍ଲକ ସ୍ତରୀୟ ସଭା କରାଯିବ ଏବଂ ସବୁ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଥିବ। ରାଜ୍ୟ ସରକାର ଶିକ୍ଷକମାନଙ୍କୁ 30 ବର୍ଷ ଧରିକିରି ଶିକ୍ଷକ ନ କହିକିରି ବ୍ଲକଗ୍ରାଣ୍ଟ ଶିକ୍ଷକ କହିଛି, ପେଟକୁ ନାତ ମାରିଛି, ଚାକିରି ସର୍ତ୍ତ ଦେଇନାହିଁ ଏବଂ ରାଜରାସ୍ତାର ଶିକ୍ଷକ ଭାବରେ ବନେଇ ଦେଇଛି। ତେଣୁ ସେଥିପାଇଁ ଯେଉଁ ସରକାର ଶିକ୍ଷକଙ୍କୁ ଶିକ୍ଷକର ପଦମର୍ଯ୍ୟାଦା ଦେଇନି, ସାମାଜିକ ମୂଲ୍ୟବୋଧ ଦେଇନି ଏବଂ ସାମାଜିକ ସମ୍ମାନ ଟିକକ ଦେଇନି, ସେ ସରକାର ପାଖରୁ ଏଇ 60,000 ଶିକ୍ଷକ ଏହାକୁ ଗୁରୁ ଦିବସ ରୂପେ ନିଜକୁ ପ୍ରତିପାଦନ ନ କରି ନିଜ ପାଇଁ କେବଳ କଳା ଦିବସ ବରି ଆଣିଛନ୍ତି।